ଆସନ୍ତା 28ରେ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ କେଉଁ ରାଶିର ଲୋକଙ୍କ ପାଇଁ ଶୁଭ, କେଉଁ ରାଶିର ଲୋକଙ୍କ ପାଇଁ ଅଶୁଭ, ଆସନ୍ତୁ ଜାଣିବା। କୁମାର ପୂର୍ଣ୍ଣିମାରେ ହେବାକୁ ଯାଉଛି ବର୍ଷର ଶେଷ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ସେଦିନର ଦିନଚର୍ଯ୍ୟା। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ। ବୃଦ୍ଧ, ରୋଗୀ, ଶିଶୁ, ବିଦେଶରେ ଥିବା ଲୋକଙ୍କ ପାଇଁ ଏହା ପାଳନୀୟ ନୁହେଁ। ଏବେ ଜାଣନ୍ତୁ ଗ୍ରହଣ ଦର୍ଶନ କେଉଁ ରାଶିର ଲୋକଙ୍କ ପାଇଁ ଶୁଭ, କେଉଁ ରାଶିର ଲୋକଙ୍କ ପାଇଁ ଅଶୁଭ। 6ଟି ରାଶି ଅର୍ଥାତ୍ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ହୋଇଥିବା ବେଳେ 6ଟି ରାଶି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଫଳଦାୟକ ହୋଇଥାଏ। ଅନେକ ଲୋକ ଗ୍ରହଣ ସମ୍ପର୍କିତ ନିୟମାବଳୀକୁ ମାନୁ ନଥିବା ବେଳେ ଅନେକ ଲୋକ ଏହାକୁ ମାନିଥାନ୍ତି। ବିଜ୍ଞାନକୁ ଆଖିଠାର ମାରି ବେଦକୁ ଭୁଲି ଯାଉଛନ୍ତି କେତେକ ସ୍ୱୟଂ ଘୋଷିତ ହେତୁବାଦୀ। ଗତବର୍ଷ ଭଳି ଏବର୍ଷ ସେମିତି କିଛି ନ ଘଟିବାକୁ ରହିଛି ସମସ୍ତଙ୍କ ନଜର।